ଆମର ଗତକାଲି ଆମେ ଖବର ପାଇଲୁ ଯେ ବୈପାରିଗୁଡ଼ା ଏରିଆରେ ଗୋଟେ ୱାଇଲ୍ଡ ଲାଇଫ୍ ଡିଲ୍ ହେବାର ଅଛି ଜୟପୁର କୋରାପୁଟ ଜିଲ୍ଲା। ତେଣୁ ଆମର ଗୋଟେ ଟିମ୍ ସେଠିକି ଯାଇଥିଲେ। ସେଠି ଗୋଟେ ଖାଡ଼ୁପଦର ଛକ ଅଛି ଜୟପୁର ବୈପାରିଗୁଡ଼ା ବାଇପାସ୍ ରାସ୍ତାରେ। ସେଠି ଦୁଇ ଜଣ ଲୋକ ଗୋଟେ ଗନି ବ୍ୟାଗ୍ରେ ଗୋଟେ ଲାଇଭ୍ ପେଙ୍ଗୋଲିନ୍ ଗୋଟେ ଜୀବନ୍ତ ବଜ୍ରକାପ୍ତା ଧରିଥିଲେ। ତାକୁ ସର୍ଚ୍ଚ କଲାବେଳେ ସେ ଗନି ବ୍ୟାଗ୍ରୁ ଗୋଟେ ଜୀବନ୍ତ ବଜ୍ରକାପ୍ତା ବାହାରିଲା ଯାହାର ଓଜନ ଆପ୍ରୋକ୍ସିମେଟଲି 10 କେଜି ଏବଂ ତାର କିଛି କାଗଜପତ୍ର ଦେଖାଇ ପାରିଲେନି। ତେଣୁ ସେ ଦୁଇ ଜଣଙ୍କୁ ଆମେ ଗିରଫ କଲୁ। ତାଙ୍କ ନାଁ ହେଉଛି ଦୁର୍ଜୟ ମାଟପାଡ଼ିଆ, ତାର ସେ ବୈପାରିଗୁଡ଼ା ଥାନା ଅଣ୍ଡରେ। ଏବଂ ଦ୍ୱିତୀୟ ମୁଦଲା ହେଉଛି କାର୍ତ୍ତିକ ହରିଜନ, ସେ ମଧ୍ୟ ସେ ବୈପାରିଗୁଡ଼ା ଥାନା ଏରିଆର ସେ ମୁଦଲା। ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି ଏସ୍ଟିଏଫ୍ ପୋଲିସ୍ ଷ୍ଟେସନ କେସ୍ ନମ୍ବର 19 ଡେଟ୍ 7/9/2023 ଅଣ୍ଡର ସେକ୍ସନ୍ 379/411/120 BIPC ରେଡ୍ ଇଥ୍ ସେକ୍ସନ୍ 51 ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972। ଆମେ ସେ ଦୁଇ ଜଣଙ୍କୁ ଗିରଫ କରିଛୁ। ତାଙ୍କୁ ଆଜି SDGM କୋର୍ଟ ଜୟପୁରରେ ପ୍ରଡ୍ୟୁସ୍ କରାଯାଉଛି ଏବଂ ସେ ଜବତ ହୋଇଥିବା ପେଙ୍ଗୋଲିନ୍କୁ ଆମେ DFO ଜୟପୁର ଫରେଷ୍ଟ ଡିଭିଜନକୁ ଆମେ ହ୍ୟାଣ୍ଡ ଓଭର କରିଛୁ, ଜିମାରେ ତାଙ୍କୁ ଦେଇଛୁ। ଶୁଣନ୍ତୁ, ସେମାନେ କଷ୍ଟମରକୁ ଦେଇଥାନ୍ତେ, ତା ଆଗରୁ ଆମେ ଖବର ପାଇ ତାଙ୍କୁ ରେଡ୍ କରିଦେଲୁ। ସେଇଟା ବର୍ତ୍ତମାନ ଇନ୍ଫେକ୍ସନ୍ ଚାଲିଛି, ଆମ ଆବଶ୍ୟକ ତାଙ୍କୁ ରିମାଣ୍ଡରେ ଆଣିବୁ ଅଧିକ ପଚରାଉଚରା କରିବା ପାଇଁ। ସେଇଟା ପାଖ ଜଙ୍ଗଲରୁ ଧରିଛନ୍ତି ବୋଲି କହୁଛନ୍ତି ସେମାନେ। ହଁ ଶୁଣନ୍ତୁ, ଏଇଟା କିଏ 5 ଲକ୍ଷ 2 ଲକ୍ଷ 10 ଲକ୍ଷ ଏମିତି ଡିଲ୍ କରନ୍ତି? ଆମର ବର୍ତ୍ତମାନ ଯେ STF ସୋଫାର ଆମେ 30 କୋଟି ଜୀବନ୍ତ ବଜ୍ରକାପ୍ତା ଜବତ କରିସାରିଛୁ ଏବଂ ତାର ଯେଉଁ ସ୍କେଲ 43 କେଜି ତାଙ୍କ ସ୍କେଲ ମଧ୍ୟ ଜବତ କରାଯାଇଛି ଏବଂ ଟୋଟାଲ ୱାଇଲ୍ଡ ଲାଇଫ୍ ଏକ୍ୟୁଜ୍ ଆମର ଆରେଷ୍ଟ ହେଇଛନ୍ତି 222। ଏ ସଂକ୍ରାନ୍ତରେ ଆମେ ଅଧିକ ଚେଷ୍ଟା କରୁଛୁ କେମିତି ଆମେ ୱାଇଲ୍ଡ ଲାଇଫ୍କୁ ପ୍ରୋଟେକ୍ସନ୍ ଦେଇପାରିବା ଏବଂ ଏ ଯେଉଁ ଡିଲର୍ସ ୱାଇଲ୍ଡ ଲାଇଫ୍ ଯେଉଁ ଡିଲ୍ କରୁଛନ୍ତି କ୍ରିମିନାଲ୍କୁ ଆରେଷ୍ଟ କରି ଆମେ କୋର୍ଟ ଚାଳନ କରିବୁ। ନାଇଁ ଦେଖନ୍ତୁ, ଏଥିରେ ଆମକୁ ବନ କର୍ମଚାରୀ ସପୋର୍ଟ ବି କରିଛନ୍ତି, ଆମର ଯେଉଁ ଜୟପୁର ଫରେଷ୍ଟ ଡିଭିଜନ ପ୍ଲସ୍ ବୈପାରିଗୁଡ଼ା ଥାନା ଷ୍ଟାଫ୍ କୋରାପୁଟ ଡିଷ୍ଟ୍ରିକ୍ଟ ପୋଲିସ ମଧ୍ୟ ସହଯୋଗ କରିଛନ୍ତି। ତେଣୁ ଦେଖନ୍ତୁ, STF ଯେତେବେଳେ ଖବର ପାଉଛି ଆମେ ରେଡ୍ କରି ଧରୁଛୁ, ତାଙ୍କର ବନ ବିଭାଗ ମଧ୍ୟ ତାଙ୍କୁ ରେଡ୍ କରି ଧରୁଛନ୍ତି। ତାଙ୍କ ନେଗ୍ଲିଜେନ୍ସଟା ବର୍ତ୍ତମାନ ଯେ ଆମେ ଏଷ୍ଟାବ୍ଲିସ୍ ହେଇନି, ତେଣୁ ସେଇ ବିଷୟରେ ମୁଁ କିଛି କହିପାରିବିନି। ଶୁଣନ୍ତୁ, ବର୍ତ୍ତମାନ ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ତେଣୁ STF କାମ କରୁଛି। ଆମକୁ ଯେତେବେଳେ ଖବର ଅଛି ଆମେ ରେଡ୍ କରୁଛୁ, ତାଙ୍କୁ ଯେତେବେଳେ ଖବର ଯେ ସେମାନେ ରେଡ୍ କରୁଛନ୍ତି, କାହିଁକି ତାଙ୍କର ବି ପାୱାର ଅଛି, ଆମର ବି ପାୱାର ଅଛି। ତେଣୁ ସେଇଟା ଆମେ ସେଇଟା ବିଷୟରେ ମୁଁ ଡିଟେଲ କିଛି ଟିପ୍ପଣୀ ଦେଇପାରିବିନି। କିନ୍ତୁ ଯେତେବେଳେ STF ଖବର ଅଛି ଆମେ ତୁରନ୍ତ ପଦକ୍ଷେପ ନେଇ ଆମେ ସିଜ୍ କରି ଆରେଷ୍ଟ କରୁଛୁ। ଅଭିଯୋଗ ଆସୁଛି ଅପରାଧୀଙ୍କ ସହ ବନ କର୍ମଚାରୀ ହାତ ମିଶୁଛନ୍ତି, ଆପଣ ତଦନ୍ତ ବେଳେ କୌଣସି ବନ କର୍ମଚାରୀଙ୍କ ଚେହେରା ପଦକ ଆସିନି? ବର୍ତ୍ତମାନ ଯେ ଆମେ କୌଣସି ତାଙ୍କର ଇନଭଲ୍ଭମେଣ୍ଟଟା ସୋ ଫାର୍ ନଟ୍ ଏଷ୍ଟାବ୍ଲିଶ୍ଡ।